ନମସ୍କାର, ମୁଁ ପ୍ରତିଜ୍ଞା, ଚିଲଡ୍ରେନ୍ସ ପାର୍କ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଚଞ୍ଚଳ ଠେକୁଆର ପାର୍ଟ 2 ଶୁଣେଇବି। ମୁଁ ପୂର୍ବ ଭିଡ଼ିଓରେ ପାର୍ଟ 1 କହିଥିଲି। ଆପଣ ଯଦି ଶୁଣିନାହାନ୍ତି, ଜଲ୍ଦି ଯାଇ ଶୁଣି ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ସେ କୂଅ ପାଖକୁ ଗଲା ଆଉ ତାପରେ ସେ ଦୁଇଟା ବଡ଼ ବଡ଼ ଠେକୁଆଙ୍କୁ ଖାଇଦେଲା। ସେ ସବୁ ଘଟଣା ସେ ତା ସିଂହ ରାଜାଙ୍କୁ କହିଲା। ସେ ସିଂହ ରାଜା କହିଲା, "ତୁ ଗୋଟେ ପତଳା ହେଇଛୁ ଯେ ମୋ ପେଟ ଭିତରେ ପଡ଼ିବନି।" ସେ ଠେକୁଆ କହିଲା ଯେ ମୋ ସାଙ୍ଗରେ ଆହୁରି ଦୁଇଟା ବଡ଼ ବଡ଼ ଠେକୁଆ ଆସୁଥିଲେ। ସେ ଗୋଟେ ବାଟରେ ଗୋଟେ ସିଂହ ଦେଖାଲା, ତାଙ୍କ ତାଙ୍କ ଦୁଇ ଜଣଙ୍କୁ ଖାଇଦେଲା। ତ ସିଂହ ରାଜା କହିଲା, "ଚାଲୁ, ଦେଖିବା କିଏ ସେଇ ସିଂହ।" ସେଇଠୁ ଠେକୁଆ ତାକୁ ନେଇ ଗୋଟେ କୂଅ ପାଖରେ ପହଞ୍ଚେଇଲା ଆଉ କହିଲା, "ଏ କୂଅ ଭିତରେ ସେ ସିଂହ ରହୁଛି।" ସେଇଠୁ ସିଂହ ତା ପ୍ରତିବିମ୍ବ ଦେଖିକି ଭାବି ନେଲା ଯେ ସିଏ ଆଉ ଜଣେ ସିଂହ। ସିଂହ କହିଲା, "ଏ ସିଂହ, ତୁ ତୁ ମୋ ଠାରୁ ବଳବାନ ହେଇପାରିବୁନି। ମୁଁ ଏ ଜଙ୍ଗଲ ରାଜା, ମୁଁ ସବୁଠାରୁ ବଳବାନ।" ସେ ସିଂହ ବି ସେୟା କହିଲା। ସେଇଠୁ ସିଂହ ରାଜା ରାଗରେ ସେ କୂଅ ଭିତରକୁ ଡେଇଁ ପଡ଼ିଲେ ଓ ବଞ୍ଚା ବଞ୍ଚା ହେଉଥାନ୍ତି। ଠେକୁଆ ରାଜା ସେଠୁ ତାଙ୍କ ତାଙ୍କ କଥାକୁ ନ ଶୁଣିକି ଦୌଡ଼ିକି ପଳେଇ ଆସିଲା ଓ ତା ସାଙ୍ଗମାନେ ଓ ତାଙ୍କ ପରିବାର ପଚାରିଲେ ଯେ ତୁ କଣ ବଞ୍ଚିକି ପଳେଇ ଆସିଲୁ? ତୁ କଣ ସିଂହ ରାଜା ଖାଦ୍ୟ ହେଲୁନି କି? ସେଠୁ ସେ କହିକି ସବୁ ତାକୁ ସବୁ ଘଟଣା କହିଲେ ଆଉ ସମସ୍ତେ ଖୁସି ହେଲେ ଓ ତାକୁ ଭଲ ଧନ୍ୟବାଦ ଦେଲେ ଆଉ ପ୍ରଶଂସା କଲେ। ଆଉ ସେ ଜଙ୍ଗଲରେ ସମସ୍ତେ ବହୁତ ଖୁସିରେ ବୁଲି ପାରିଲେ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ।